କୁକୁଡ଼ା ମୁକୁଟ ଫୁଲ ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ କୁକୁଡ଼ା ମୁକୁଟ ଫୁଲ ଗଛକୁ ସଂସ୍କୃତରେ ରୁଦ୍ର ଜଟା କୁହନ୍ତି କୁକୁଡ଼ା ମୁକୁଟ ଫୁଲ ଗଛ କୋଶିଲା ଶାଗ ଗଛ ଫ୍ୟାମିଲିର ଅଟେ ଏହି ଗଛକୁ ଖଡ଼ା ଶାଗ ପରି ସମସ୍ତ ଭାଗକୁ ଭାଜି କରି ଏବଂ ତରକାରୀ କରି ଖାଆନ୍ତି ଏହାକୁ ଘର ଉଦ୍ୟାନର ସୁନ୍ଦରତା ବଢ଼ାଇବା ପାଇଁ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଭାବରେ ଲଗାନ୍ତି ଏହି ଗଛ ଘର ଆଗରେ ଲଗାଇଲେ ବାସ୍ତୁଦୋଷ ଶାନ୍ତି ହୁଏ ଧନ ଆଗମନର ରାସ୍ତା ଖୋଲିଯାଏ ଏବଂ ପିତୃ ଦୋଷରୁ ମୁକ୍ତି ମିଳେ ରୁଦ୍ରଜଟାର ସମସ୍ତ ଭାଗକୁ ଅନେକ ରୋଗ ଉପଚାର କରିବାରେ ଉପଯୋଗ କରାଯାଏ ଏହି ଗଛର ଫୁଲ ରେଡ଼୍ ଅରେଞ୍ଜ ୟେଲୋ ପିଙ୍କ ହ୍ୱାଇଟ୍ ପର୍ପଲ ଏବଂ ଅନ୍ୟ କଲରରେ ମଧ୍ୟ ହୁଏ ଏହି ଗଛର ଔଷଧୀୟ ଉପଯୋଗ ହାଇପର ଟେନସନ୍ ରୋଗ ପାଇଁ ব্লড ষ্টুল হেমৰয়েড ব্লিডিং ইউট্ৰাইন ব্লিডিং লিকোৰিয়া ডিচেণ্ট্ৰি ডাইৰিয়া জণ্ডিছ ব্লড চৰ্ট আইজ বৰ্ণিং অফ ভিজন ইনফেকটেড চ'ৰ স্কিন ইনফেকচন একজিমা গনৰিয়া ইত্যাদি ৰোগপাই ব্যৱহাৰ কৰা যায় ৱৰ্ল্ড হেল্থ অৰ্গানাইজেচন অনুসাৰে পৃথিৱীৰে অশী পৰচেণ্ট লোক মানে বৃক্ষলতা ঔষধীয় ରୂପରେ ବ୍ୟବହାର କରୁଛନ୍ତି କାରଣ ଏହି ଔଷଧରେ ଆଧୁନିକ ମେଡ଼ିସିନ୍ ପରି ସାଇଡ଼୍ ଏଫେକ୍ଟ ନଥାଏ ଏବଂ ମଡ଼ର୍ଣ୍ଣ ମେଡ଼ିସିନ ଠାରୁ ଏହା ଶସ୍ତା ପଡ଼େ ବେଳେବେଳେ ଏହା ବିଲବାଡ଼ିରେ ରାସ୍ତା କଡ଼ରେ ଫ୍ରିରେ ଉପଲବ୍ଧ ହୋଇଥାଏ ଦୁନିଆର ସବୁ ଦେଶଠାରୁ ଅଧିକ ମେଡ଼ିସିନାଲ ପ୍ଲାଣ୍ଟ ଭାରତରେ ମିଳେ ଏହାର ଗଣନା ଦଶ ହଜାରରୁ ଅଧିକା ବୃକ୍ଷଲତା ଅଟେ ଏଥିରୁ ଅଠରଶହ ମେଡ଼ିସିନାଲ୍ ପ୍ଲାଣ୍ଟକୁ ଆୟୁର୍ବେଦରେ ଉପଯୋଗ କରାଯାଏ ଚାରି ହଜାର ସାତଶହ ପ୍ରଜାତିକୁ ପାରମ୍ପରିକ ଚିକିତ୍ସା ପଦ୍ଧତିରେ ୟୁଜ୍ କରାଯାଏ ଏଗାରଶହ ପ୍ରଜାତିକୁ ସିଦ୍ଧ ଏବଂ ନାଚୁରୋପାଥିରେ ୟୁଜ୍ କରାଯାଏ ସାତଶହ ପଚାଶ ପ୍ରଜାତିକୁ ଉନାନି ମେଡ଼ିସିନ୍ରେ ୟୁଜ୍ କରାଯାଏ ତିନିଶହ ହୋମିଓପାଥିକ୍ରେ ତିନିଶହ ଚାଇନିଜ୍ ସିଷ୍ଟମ୍ ଅଫ୍ ମେଡ଼ିସିନରେ ୟୁଜ୍ କରାଯାଏ ଶହେ ପ୍ରଜାତିକୁ ଏଲୋପାଥିକ୍ ସିଷ୍ଟମରେ ବ୍ୟବହାର କରାଯାଉଛି ଭାରତୀୟ ମୂଳ ଚିକିତ୍ସା ପଦ୍ଧତି ଆୟୁର୍ବେଦକୁ ବିଶ୍ୱ ସମୁଦାୟ ବିଶ୍ୱାସ ସହିତ ଆଗ୍ରହ କରନ୍ତି କାରଣ ଏହା ଦୁନିଆର ପ୍ରଥମ ଚିକିତ୍ସା ପଦ୍ଧତି ଅଟେ ଭାରତୀୟ ମହର୍ଷି ଚରକ ସୁଶ୍ରୁତ ବାଘବଟ ପାତଞ୍ଜଳି ଭରଦ୍ୱାଜ ଇତ୍ୟାଦି ମହାତ୍ମାଙ୍କର ସାଧନା ଏବଂ ତପସ୍ୟାର ଫଳ ଆୟୁର୍ବେଦ ଅଟେ ଏହାକୁ ମଦର ଅଫ୍ ଅଲ୍ ହିଲିଙ୍ଗ କୁହନ୍ତି ପ୍ରତ୍ୟେକ ଔଷଧୀୟ ବୃକ୍ଷଲତାକୁ ଚିହ୍ନଟ କରନ୍ତୁ ଏବଂ ଏହାର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ ଏହା ଘର ବୈଧ ପରି ଆପଣଙ୍କର ପରିବାର ସହିତ ଆପଣଙ୍କୁ ରୋଗରୁ ରକ୍ଷା କରିବ ରୁଦ୍ରଜଟା ଫୁଲ ଗଛର ବୋଟାନିକାଲ ନେମ୍ ସେଲୋସିଆ ଆର୍ଜେଣ୍ଟିଆ ଲିନ୍ ଇଂଲିଶରେ କକ୍ସ କମ୍ କୁଏଲ ଗ୍ରାସ୍ ଉଲ୍ଫ୍ଲାୱାର୍ ସଂସ୍କୃତରେ ସୀତିବାର শিখিনি ক্ষেত্ৰভূষা সিংহ কেছি ৰুদ্ৰজা হিন্দীৰে শুখালি মুগা ফুল মখমলী ফুল মুৰ্গা কলিক ফুল ডাইবেটিছ ৰোগীপাই কুকুৰা মুকুট ফুল মঞ্জি গুণ্ড গোটেই গ্ৰাম নিমিত খাওঁ এতিয়া মধুমেহ নিত হু পৰস্ৰা ৰোগি ৰোগি আছোঁ পৰিচাৰা নিষ্কাশনেৰে যন্ত্ৰণা হেও

ନାକରୁ ରକ୍ତ ଆସୁଥିଲେ ରୁଦ୍ରଜଟା ପତ୍ର ରସ ଦୁଇ ଚାରି ବୁନ୍ଦା ନାକରେ ପକାନ୍ତୁ ପାଶ ଏବଂ କାଶ ରୋଗ ପାଇଁ ରୁଦ୍ରଜାଟା ମଞ୍ଜି ପାଉଡ଼ର ଅଧା ଗ୍ରାମରେ ମହୁ ମିଶାଇ ଖାଆନ୍ତୁ ପତଳା ଝାଡ଼ା ପାଇଁ ରୁଦ୍ରଜଟା ଫୁଲକୁ ପାଣିରେ ସିଝାଇ ଦଶରୁ ପନ୍ଦର ଏମ୍ଏଲ୍ ମାତ୍ରାରେ ପିଅନ୍ତୁ ପରିସ୍ରା ରୋକି ରୋକି ଆସୁଥିଲେ ରୁଦ୍ରଜାଟା ମଞ୍ଜି ଅଧା ଗ୍ରାମ ପାଣିରେ ସିଝାଇ ପିଅନ୍ତୁ ମୂତ୍ରାଶୟ ପଥରୀ ପାଇଁ ରୁଦ୍ରଜଟା ମଞ୍ଜି ଗୁଣ୍ଡ ଅଧାଗ୍ରାମ୍ ଚାଉଳ ଧୁଆ ପାଣିରେ ମିଶାଇ କିଛି ଦିନ ପିଇଲେ ପଥରୀ ତରଳିଯାଏ କାମ ଶକ୍ତି ବୃଦ୍ଧି କରିବା ପାଇଁ ରୁଦ୍ରଜଟା ମଞ୍ଜି ଗୁଣ୍ଡ ଗୋଟିଏ ଗ୍ରାମ ପାଞ୍ଚ ଗ୍ରାମ ମିଶ୍ରି ଦୁଧରେ ମିଶାଇ ସାତ ଦିନ ପିଅନ୍ତୁ ପାପ କାମୁଡ଼ୁଥିଲେ ରୁଦ୍ରଜଟା ଗଛର ସମସ୍ତ ଭାଗକୁ ପାଣିରେ ସିଝାଇ ସେହି ପାଣି ପିଅନ୍ତି ଏବଂ ରୁଦ୍ରଜଟାର ପତ୍ର ଜଟା ଏବଂ ଚେରକୁ ବାଟିକରି ଲଗାନ୍ତି ৰুদ্ৰজা চেৰ বাটিকৰিগজিমাং গনেৰিয়া ঘাঁ উপ লাগে লাভ মিলে কেনিয় মচাই লোক মানে ৰুদ্ৰজা পত্ৰ ফুলৰ ৰসক বডি ৱাছ লিকুইড পাৰি ব্যৱহাৰ কৰোঁ চৰম ৰোগ ৰক্ষা কয় চৰমকু কোমল সুন্দৰতা প্ৰদান কৰে চাইনাৰে ৰুদ্ৰজা ৰস গৰা ইনফেকচন এনফেকশন জাগাৰে লগৈতি ଶରୀରରେ ଚୋଟ ଲାଗିଥିବା ଜାଗାରେ ଫୁଲା ଦରଜ କମ୍ କରିବା ପାଇଁ ରୁଦ୍ରଜଟା ପତ୍ରକୁ ବାଟିକରି ସେଥିରେ ମହୁ ମିଶାଇ ଯନ୍ତ୍ରଣା ଜାଗାରେ ଲେପ ଦିଅନ୍ତି ପେଟ ଯନ୍ତ୍ରଣା ହେଉଥିଲେ ରୁଦ୍ରଜଟା ପତ୍ର ଗୁଣ୍ଡ ଦୁଇ ଗ୍ରାମ ପାଣି ସହିତ ମିଶାଇ ପିଅନ୍ତୁ କୋଷ୍ଠକାଠିନ୍ୟ ରୋଗ ଝାଡ଼ା ସଫା ନ ହେଉଥିଲେ ରୁଦ୍ରଜଟା ମୂଳ ସାତରୁ ନଅ ଇଞ୍ଚ ପାଣିରେ ବାଟିକରି ସେହି ପାଣି ଦିନରେ ଥରେ ଦୁଇ ଦିନ ପିଅନ୍ତୁ ଝାଡ଼ା ପରିଷ୍କାର ହୋଇଯିବ